ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ସମସ୍ତେ ବିଶ୍ୱାସଘାତକତା କରନ୍ତି ତେବେ ନିଶ୍ଚିତ ଭାବରେ ଏହା ଶୁଣନ୍ତୁ। ଯେତେବେଳେ ତୁମ ଜୀବନରେ ସବୁ ଦିଗରୁ ବିଶ୍ୱାସଘାତକତା ପାଇବା ଆରମ୍ଭ ହୁଏ, ଯେତେବେଳେ ତୁମର ନିଜ ଲୋକଙ୍କ ଛାଇ ମଧ୍ୟ ଅପରିଚିତ ମନେ ହୁଏ, ଯେତେବେଳେ ତୁମେ ଯେଉଁମାନଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲ ସେମାନେ ତୁମର କ୍ଷତି କରିବାକୁ ଚାହାନ୍ତି, ଯେତେବେଳେ ଦୁନିଆ ତୁମକୁ ପ୍ରତ୍ୟାଖ୍ୟାନ କରେ ଏବଂ ଯେତେବେଳେ ତୁମ ଆଖିରେ ଲୁହ ଆସେ ଏବଂ ତୁମ ହୃଦୟର ଝଡ଼ ଉଠେ, ସେତେବେଳେ ଶ୍ରୀକୃଷ୍ଣ କହିଛନ୍ତି, ହେ ମାନବ, ସେହି ସମୟରେ ଭୟଭୀତ ହୁଅ ନାହିଁ, କାରଣ ପ୍ରତାରଣା କେବଳ ଦୁନିଆର ପ୍ରକୃତି, କିନ୍ତୁ ମୋର ସ୍ୱଭାବ ସର୍ବଦା ତୁମ ସହିତ ଠିଆ ହେବ। ଦେଖ, ମୁଁ ଯେତେବେଳେ ଦ୍ୱାରକାର ରାଜା ହେଲି ସେତେବେଳେ ମଧ୍ୟ ଏତେ ଲୋକ ମୋତେ ଠକିଥିଲେ। ଶିଶୁପାଳ ମୋତେ ଜନ୍ମରୁ ଶତ୍ରୁ ବୋଲି ମାନିଥିଲେ। ଜରାସନ୍ଧ ମୋତେ 17 ଥର ଆକ୍ରମଣ କରିଥିଲେ। କଂସ ମୋତେ ଧ୍ୱଂସ କରିବାକୁ କ୍ରମାଗତ ଷଡ଼ଯନ୍ତ୍ର କରିଥିଲେ। କିନ୍ତୁ ମୁଁ କ'ଣ ହାର ମାନିଥିଲି? ନା, କାରଣ ମୁଁ ଜାଣିଥିଲି ଯେ ଯିଏ ନିଜକୁ ସବୁଠାରୁ ଏକୁଟିଆ ବୋଲି ଭାବନ୍ତି ସେ ପ୍ରକୃତରେ ମୋ ନିକଟତମ। ଯେତେବେଳେ ତୁମକୁ ସବୁ ଦିଗରୁ ବିଶ୍ୱାସଘାତକତା କରାଯିବ, ସେତେବେଳେ ବୁଝ ଯେ ମୁଁ ତୁମକୁ ଦୁନିଆର କଠୋରତାର ପୃଥକ୍ କରି ମୋ ପାଖକୁ ଡାକୁଛି। ଗୀତାରେ ଲେଖାଯାଇଛି, ମୁଁ ଅର୍ଜୁନଙ୍କୁ କହିଥିଲି, କର୍ମଣ୍ୟଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ ତୁମର କେବଳ କର୍ମ ଉପରେ ଅଧିକାର ଅଛି, ଫଳ ଉପରେ ନୁହଁ, ଏବଂ ବିଶ୍ୱାସଘାତକତା ମଧ୍ୟ ସେହି ଫଳର ଏକ ଅଂଶ। ହେ ଅର୍ଜୁନ, ଯେତେବେଳେ ତୁମର ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ ତୁମ ସମ୍ମୁଖରେ ଠିଆ ହୋଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ, ତାହା କ'ଣ ବିଶ୍ୱାସଘାତକତା ନୁହେଁ? ଯେତେବେଳେ ତୁମର ନିଜ କୌରବ ଭାଇମାନେ ତୁମର ଜୀବନକୁ ନେବାକୁ ନରକରେ ଲାଗିଥିଲେ, ତାହା କ'ଣ ବିଶ୍ୱାସଘାତକତା ନୁହେଁ? କିନ୍ତୁ ମୁଁ ତୁମକୁ କହିଥିଲି, ଯୁଦ୍ଧରୁ ପଳାଅ ନାହିଁ, ତୁମର ଧର୍ମକୁ ଭୟ କର ନାହିଁ, କାରଣ ଯେତେବେଳେ ତୁମର ନିଜ ଲୋକମାନେ ବିଶ୍ୱାସଘାତକତା କରନ୍ତି, ସେହି ସମୟ ଆତ୍ମା ଶକ୍ତିଶାଳୀ ହୋଇଥାଏ ଏବଂ ଜଣେ ଈଶ୍ୱରଙ୍କ ସାଥ ଅନୁଭବ କର। ମନେ ରଖ, ଦ୍ରୌପଦୀଙ୍କ ମଧ୍ୟ ତାଙ୍କ ନିଜ ପ୍ରିୟଜନମାନେ ଦରବାରରେ ଅପମାନିତ କରିଥିଲେ। 5 ସ୍ୱାମୀ ଭୀଷ୍ମଙ୍କ ପରି ଜଣେ ମହାପୁରୁଷ, ଗୁରୁ ଦ୍ରୋଣ ଏବଂ ଧୃତରାଷ୍ଟ୍ରଙ୍କ ପରି ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ନୀରବ ରହିଥିଲେ। ଏସବୁ କ'ଣ ଥିଲା? ଏହା ବିଶ୍ୱାସଘାତକତା ଥିଲା। କିନ୍ତୁ ଦ୍ରୌପଦୀ ମୋତେ ଡାକିବା ମାତ୍ରେ ମୁଁ ତାଙ୍କ ଶାଢ଼ୀ ବଢ଼ାଇ ଦେଖାଇଦେଲି ଯେ ଦୁନିଆ ଯେତେ ଠକିଲେ ମଧ୍ୟ କୃଷ୍ଣ କେବେ ଠକନ୍ତି ନାହିଁ। ହେ ଭକ୍ତ, ଯେତେବେଳେ ତୁମେ ଅନୁଭବ କର ଯେ ତୁମର ପିତାମାତା ବୁଝିପାରୁନାହାନ୍ତି, ଯେତେବେଳେ ତୁମର ବନ୍ଧୁମାନେ ପଛକୁ ହଟି ଯାଉଛନ୍ତି, ତୁମର ଭାଇମାନେ ଟଙ୍କା ପାଇଁ ଲଢ଼ୁଛନ୍ତି, ତୁମର ସାଥୀ ଲାଭ ପାଇଁ ପଛ ଫେରେ, ସେତେବେଳେ ତୁମେ ଏକା ବୋଲି ଭାବ ନାହିଁ। ସେହି ମୁହୂର୍ତ୍ତରେ ଆଖି ବନ୍ଦ କରି ଦେଖ ଯେ ମୁଁ ନିଜେ ତୁମ ପଛରେ ଠିଆ ହୋଇଛି। ମୁଁ ସେହି ବ୍ୟକ୍ତି ଯିଏ ସୁଦାମଙ୍କ ଦାରିଦ୍ର୍ୟରେ ମଧ୍ୟ ତାଙ୍କ ସହିତ ବନ୍ଧୁତା କରିଥିଲି, ଯିଏ ମୀରାଙ୍କ ବିଷକୁ ଅମୃତରେ ପରିଣତ କରିଥିଲା, ଯିଏ ଗୋବର୍ଦ୍ଧନକୁ ଉଠାଇ ସମଗ୍ର ବ୍ରଜଭୂମିକୁ ରକ୍ଷା କରିଥିଲା, ଯିଏ ଉଗ୍ରସେନଙ୍କୁ ପୁନର୍ବାର ସିଂହାସନରେ ବସାଇଥିଲା, ଅର୍ଜୁନଙ୍କୁ ନିରାଶରୁ ବାହାର କରି ଧର୍ମପଥରେ ଆଣିଥିଲା। ବିଶ୍ୱାସଘାତକତା ଜୀବନର ନିୟମ, କିନ୍ତୁ ସେହି ନିୟମ ଏହା ମଧ୍ୟ ଯେତେବେଳେ ସମସ୍ତେ ବିଶ୍ୱାସଘାତକତା କରନ୍ତି, ସେତେବେଳେ କୃଷ୍ଣଙ୍କ ବିଶ୍ୱାସ ତୁମର ଜୀବନକୁ ଧରି ରଖିବା ଉଚିତ। ମଣିଷ ନିଜ ସ୍ୱାର୍ଥ ପାଇଁ ପରିବର୍ତ୍ତନ ହୁଏ, ପରିସ୍ଥିତି ଅନୁସାରେ ସମ୍ପର୍କ ଭାଙ୍ଗିଯାଏ, କିନ୍ତୁ ତୁମ ସହିତ ଈଶ୍ୱରଙ୍କ ସମ୍ପର୍କ କେବେ ପରିବର୍ତ୍ତନ ହୁଏ ନାହିଁ। ଭାବ, ଯେତେବେଳେ ବାସୁଦେବ ମୋତେ ଜନ୍ମ ପରେ କାରାଗାରରେ ଅନ୍ଧାର ରାତିରେ ଯମୁନା ନଦୀ ପାର କରାଯାଇଥିଲା, ତାଙ୍କର କୌଣସି ସାଥୀ ନଥିଲେ, ରକ୍ଷକମାନେ ଶତ୍ରୁ ଥିଲେ, ଚାରିପାଖରେ ମୃତ୍ୟୁର ଭୟ ଥିଲା, କିନ୍ତୁ ଯମୁନା ମଧ୍ୟ ବାଟ ଦେବା ଆରମ୍ଭ କଲେ ଏବଂ ମୋର ଶେଷ ନାଗ ଛାଇ ପ୍ରଦାନ କଲେ। ଯେତେବେଳେ ତୁମେ ଠକାମି କର, ମନେ ରଖ ଯେ ଏ ଦୁନିଆରେ ଆଚରଣ
କିନ୍ତୁ ସେହି ଆଚରଣରୁ ଉପରକୁ ଉଠି ମୁଁ ତୁମକୁ ଯେଉଁ ପ୍ରେମ ଦେଉଛି ତାହା ଅଟଳ। ଆଜି ତୁମ ଜୀବନରେ ମଧ୍ୟ ଲୋକମାନେ ତୁମକୁ ଠକି ପାରନ୍ତି। ଏହା ସମ୍ଭବ ଯେ ତୁମର ବ୍ୟବସାୟିକ ସାଥୀ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ଏହା ସମ୍ଭବ ଯେ ତୁମର ସମ୍ପର୍କୀୟ ତୁମକୁ ପ୍ରତ୍ୟାଖ୍ୟାନ କରିପାରନ୍ତି। ତୁମ ବନ୍ଧୁ ତୁମକୁ ପଛରୁ ଛୁରୀ ମାରିପାରନ୍ତି। ତୁମ ଜୀବନସାଥୀ ମଧ୍ୟ ତୁମକୁ ଯନ୍ତ୍ରଣା ଦେଇପାରନ୍ତି। କିନ୍ତୁ ସେହି ସମୟରେ ଆଖି ବନ୍ଦ କରି କୁହ, ହେ କୃଷ୍ଣ, ମୁଁ ତୁମକୁ ଡାକୁଛି ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଯେପରି ମୁଁ ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲି, ଯେପରି ମୁଁ ଅର୍ଜୁନଙ୍କ ରଥ ଚଳାଇଥିଲି, ସେହିପରି ମୁଁ ତୁମକୁ ମାର୍ଗଦର୍ଶନ କରିବି। ବିଶ୍ୱାସଘାତ ହେଉଛି ଏହି ଦୁନିଆର ସବୁଠାରୁ କଟୁ ସତ୍ୟ। କଂସ ନିଜ ଭଉଣୀ ଦେବକୀଙ୍କୁ ବିଶ୍ୱାସଘାତକତା କରିଥିଲେ। ଶକୁନି ନିଜ ଭଣଜା ଦୁର୍ଯ୍ୟୋଧନଙ୍କୁ ପ୍ରତାରଣା କରିଥିଲେ। ଦୁର୍ଯ୍ୟୋଧନ ଛଳନା ଦ୍ୱାରା ନିଜ ଭାଇମାନଙ୍କୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା। ଏସବୁ ମଣିଷ ସ୍ୱାର୍ଥପର ହେବାର ଉଦାହରଣ। କିନ୍ତୁ ଯେଉଁ ବ୍ୟକ୍ତି ବିଶ୍ୱାସଘାତକତା ଭୋଗ କରିବା ପରେ ମଧ୍ୟ ମୋ ପାଦ ପାଖରେ ଆସେ, ମୁଁ ତାକୁ କେବେ ଏକା ଛାଡ଼ି ନଥାଏ। ପ୍ରହ୍ଲାଦଙ୍କୁ ଦେଖନ୍ତୁ, ପିତା ହିରଣ୍ୟକଶ୍ୟପ ବିଶ୍ୱାସଘାତକତା କରିଥିଲେ, ହତ୍ୟା କରିବାକୁ ଚାହୁଁଥିଲେ, କିନ୍ତୁ ମୁଁ ନରସିଂହ ରୂପରେ ଆସି ମୋର ଭକ୍ତକୁ ସୁରକ୍ଷା କରିଥିଲି। ତେଣୁ ହେ ଶ୍ରୋତା, ଯେତେବେଳେ ଜୀବନରେ ସମସ୍ତେ ବିଶ୍ୱାସଘାତକତା କରନ୍ତି, ତେବେ ନିଶ୍ଚିତ ଭାବରେ ଦେଖନ୍ତୁ କୃଷ୍ଣ କ'ଣ କହୁଛନ୍ତି। ମା ଶୁଚ୍ୟଃ, ଭୟ କର ନାହିଁ, ମୁଁ ଏଠାରେ ଅଛି। ବିଶ୍ୱାସଘାତକତା ମାନଙ୍କ ବିଷୟରେ ତୁମକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସେମାନଙ୍କର ପ୍ରତାରଣାର ଭାର ବହନ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ତୁମେ ମୋ ସହିତ ଅଛ, ତେବେ ସେମାନଙ୍କର ନିଷ୍ଠୁରତା ତୁମକୁ ଭାଙ୍ଗି ପାରିବ ନାହିଁ। ବିଶ୍ୱାସଘାତକର ନିଆଁ ତୁମକୁ ଜାଳିବା ପାଇଁ ନୁହେଁ, ବରଂ ତୁମ ଭିତରେ ଲୁଚି ରହିଥିବା ଶକ୍ତିକୁ ପ୍ରକାଶ କରିବା ପାଇଁ। ମନେ ରଖନ୍ତୁ, ସମସ୍ତେ ମୀରାଙ୍କୁ ବିଶ୍ୱାସଘାତକତା କରିଥିଲେ। ପରିବାର, ସମାଜ, ମହଲ ସମସ୍ତେ ତାଙ୍କୁ ଏକା ଛାଡ଼ି ଦେଇଥିଲେ। କିନ୍ତୁ କ'ଣ ମୀରା ଭାଙ୍ଗି ପଡ଼ିଥିଲେ? ନାହିଁ, କାରଣ ସେ ଜାଣିଥିଲେ ଯେ ତାଙ୍କର ଶ୍ୟାମସଖା ତାଙ୍କ ସହିତ ଅଛନ୍ତି ଏବଂ ସେହି ବିଶ୍ୱାସ ହିଁ ମୀରାଙ୍କୁ ଇତିହାସରେ ଅମର କରିଦେଲା। ସେହିପରି ଯେତେବେଳେ ତୁମେ ଅନୁଭବ କର ଯେ ସମସ୍ତେ ତୁମକୁ ଛାଡ଼ି ଚାଲିଯାଇଛନ୍ତି, ତେବେ ଏହା ମୋ ସହିତ ଗଭୀର ଭାବରେ ସଂଯୋଗ କରିବାର ସୁଯୋଗ ଆସିଯାଇଛି। ହେ ସାଧକ, ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ସମସ୍ତେ ତୁମକୁ ବିଶ୍ୱାସଘାତକତା କରନ୍ତି, ତମେ ନିଶ୍ଚିତ ଭାବରେ ଦେଖ ଯେ ଏବେ ତୁମେ ସହିତ ଅଛି କିଏ। ଉତ୍ତର ଆପେ ଆପେ ପାଇଯିବେ। ସବୁବେଳେ ଶ୍ରୀକୃଷ୍ଣ ତୁମ ସହିତ ଅଛନ୍ତି। ଆଜିର ଏଇ ବାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖିବେ। ଧନ୍ୟବାଦ।